ରାଜ୍ୟରେ ପାର୍ବଣରେ ସମୟରେ ଜାରି ରହିବ କଟକଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସଠିକ୍ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ଗାଇଡ୍ଲାଇନ୍ ଆଣିବେ। ସର୍ଭିଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏବେ ସ୍ଥିତି ଭଲ ଅଛି। ଆକଳନ ଅନୁସାରେ ତୃତୀୟ ଲହରରେ ପିକ୍ ବଢ଼ିପାରେ। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନା, ପାର୍ବଣରେ ଆମର ଗଣେଶ ପୂଜାରେ ସବୁ ପ୍ରକାର ପୂଜା ଆରମ୍ଭ ହୁଏ। ଗଣେଶ ପୂଜା ଅଛି, ଦୁର୍ଗା ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି। ଆମେମାନେ ଭଲ ଭାବରେ ଜାଣିଛନ୍ତି ଆମର ସୋସିଆଲ ଡିଷ୍ଟାନ୍ସିଂ ଇଜ୍ ଏ ମେଜର ଫ୍ୟାକ୍ଟର। କଂଗ୍ରିଗେସନ୍ ଆମେ କରିବା ନାହିଁ, ସେଇଟା ଗୋଟେ ମେଜର ଫ୍ୟାକ୍ଟର। ଭାରତ ସରକାରଙ୍କର ବି ଏହା ଉପରେ ଗାଇଡ଼ଲାଇନ୍ ଅଛି। ଖାଲି ତ ଆମ ଓଡ଼ିଶାରେ ପାର୍ବଣ ନାହିଁ, ଦେଶ ସାରା ପାର୍ବଣ ଅଛି। ତେଣୁ ସବୁ ପ୍ରକାର ଜିନିଷକୁ ବିଚାର କରିକି ସରକାରଙ୍କ ତରଫରୁ ଠିକ୍ ଟାଇମ୍ରେ ଗାଇଡ଼ଲାଇନ୍ ଆସିବ। ଆମର ବର୍ତ୍ତମାନ ଯେତେବେଳେ ବଢ଼ିବ ପିକ୍ ଆସିବ, ଯେଉଁଟା ଏକ୍ସପର୍ଟ ମାନେ ଦେଉଛନ୍ତି ଆସିପାରେ, ଆମେ ତ ଏଭ୍ରିଡେ ଆନାଲାଇଜ୍ କରୁଛନ୍ତି କେତେ ଆସୁଛି କ'ଣ। ଆଜିର ଆନାଲିସିସ୍ରେ ଆମର ଯାହା ଅଛି ଆମର ଠିକ୍ ଅଛି। ଆମେ ବି ଯାଇଥିଲେ 10,000 ପିକ୍ ଯାଇଥିଲେ, ଦ୍ୱିତୀୟ ଲହରରେ 10,000 ପିକ୍ ଯାଇଥିଲେ, ତାକୁ ବି ଆମେ ସାମ୍ନା କରିଥିଲେ। ତେଣୁ ଆମର ଯେତିକି ଟେକ୍ନିକାଲି ଦୃଷ୍ଟିରୁ ମାନେ ସାମ୍ନାସାମ୍ନି ହେବା କଥା, ଏଇ ଯେଉଁ ଜିନିଷଟା ବଢ଼ିବ ବୋଲି କୁହାଯାଉଛି, ପ୍ରେଡିକ୍ସନ୍ କରାହେଉଛି, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।